ଭୀମଟାଙ୍କିର ରଜନୀ ବେହେରାଙ୍କର ପାଣିର ସମସ୍ୟା ଥିଲା ଏବଂ ତା'ର ଇମ୍ପାକ୍ଟ ହୋଇଯାଇଛି। ଆମେ ତା'ର ଯିଏ ଜେଇ ଅଛନ୍ତି ଆମର ଭୀମଟାଙ୍ଗି ଏରିଆର, ତ ତାଙ୍କୁ ଆମେ ଗୋଟେ ଥର କମ୍ପ୍ଲେନ୍ ଦେଇଥିଲୁ। କମ୍ପ୍ଲେନ୍ ଦେଲାର ଦୁଇ ତିନି ଥର ଯାଇକି ଆମେ ତାଙ୍କୁ ଫଲୋ କଲୁ, ଆଉ ସେ ତାଙ୍କର ଫିଲ୍ଡ ଅଫିସରମାନଙ୍କୁ ପଠାଇଥିଲେ ଏବଂ ଭେରିଫିକେସନ୍ କରିକି ପୁଣି ସେଠିକି ସପ୍ଲାଇ ପାଣି ଛାଡ଼ିଦେଲେ। ଆମେ ତାଙ୍କୁ ଫଲୋ କଲୁ, ଆଉ ସେ ତାଙ୍କର ଫିଲ୍ଡ ଅଫିସରମାନଙ୍କୁ ପଠାଇଥିଲେ ଏବଂ ଭେରିଫିକେସନ୍ କରିକି ପୁଣି ସେଠିକି ସପ୍ଲାଇ ପାଣି ଛାଡ଼ିଦେଲେ। ପାଣି ସୁବିଧା ନାହିଁ, ନଳକୂପରୁ ପାଣି ଆଣୁଛୁ, ନଳକୂପ ଛେଲେ ଛେଲେ ପାଣି ଲାଗୁଛି, ତାପରେ ସେ ପାଣି ହଳଦିଆ ହଳଦିଆ କରୁଛି, ସେ ପାଣି ଗାଧୋଉଛୁ ଖାଉଛୁ। ଆପଣଙ୍କର ଯେଉଁ ଟାଙ୍କି ପାଇପ୍ କନେକ୍ସନ୍ ଦିଆଯାଇଛି ପାଣି ଆସୁଛି? ପାଣି ଆସୁନି। ଭୀମଟାଙ୍କି ଏରିଆର ସପ୍ଲାଇ ପାଣି ଏବେ ତା'ର ଇମ୍ପାକ୍ଟ ହୋଇଯାଇଛି। ତ ମୁଁ ସାର୍ଙ୍କ ପାଖକୁ ଆସିଥିଲି, ସାର୍ଙ୍କର ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ସାର୍ ମନା କରିଦେଇଥିଲେ କ୍ୟାମେରା ସାମ୍ନାରେ କରିବା ପାଇଁ। ତ ସେ ଭୀମଟାଙ୍କି ଏରିଆରେ ତାଙ୍କ କଳ ପାଣି ଠିକ୍ ଭାବେ ହୋଇଯାଇଛି ଏବଂ ସେଠିକାର ଲୋକ ମଧ୍ୟ ବହୁତ ଖୁସି। ଆଚ୍ଛା, ଆପଣଙ୍କର ଆଗରୁ ପାଣି ସମସ୍ୟା ବହୁତ ଥିଲା, ଏବେ କ'ଣ ଆପଣ କହୁଛନ୍ତି? ଆଗରୁ ତ ପାଣି ଖରାଦିନ ଅସୁବିଧା ହେଉଥିଲା, ନଳକୂପରୁ ଅସନା ପାଣି ବାହାରୁଥିଲା, ସେ ପାଣି ବ୍ୟବହାର କରୁଥିଲୁ, ସେ ପାଣି ଖାଉଥିଲୁ। ଏବେ ଟ୍ୟୁବୱେଲ୍ ବସିଲା, ପାଇପ୍ ବସିଲା, ସେ ପାଇପ୍ ପାଣି ଏବେ ବ୍ୟବହାର କରୁଛୁ, ଆଉ ଲିତି ଭଳି ଆସିବା ଦ୍ୱାରା ଆମେ ପାଣି ଟିକେ ପାଇଲୁ। ଏବେ ସେ ପାଣିକୁ ଆପଣ କେଉଁ କେଉଁଥିରେ ବ୍ୟବହାର କରୁଛନ୍ତି? ଖାଉଛୁ, ପିଉଛୁ, ତାପରେ ସଫା ସୁତୁରା କରୁଛୁ, ଗାଧୋଉଛୁ, ଏସବୁ କାମ କରୁଛୁ। ଆପଣଙ୍କ ଦୟାରୁ ବଢ଼ିଆ ଖୁସି, ଭଲ ଲାଗୁଛି। ଏବେ କିଛି ପାଣିର ଅସୁବିଧା ନାହିଁ? ନାହିଁ, କିଛି ଅସୁବିଧା ନାହିଁ। ଏ ପାଣି ଯେଉଁ ନେଉଛନ୍ତି ତାକୁ କେଉଁ କେଉଁଥିରେ ବ୍ୟବହାର କରୁଛନ୍ତି? ବଢ଼ିଆ ଲାଗୁଛି ପିଇବାକୁ, ଆଗ ନା ଗରିବ ପାଣିଟା ଆମେ ସବୁବେଳେ ଅଭ୍ୟାସ କରିଛୁ। ଭୀମଟାଙ୍କିର ଏକା ରଜନୀ ବେହେରାଙ୍କର ସମସ୍ୟା ନଥିଲା, ତାଙ୍କ ସହିତ ଯେତେ ଲୋକ ସେ ଏରିଆରେ ବାସ କରୁଥିଲେ ହାରାହାରି 1500 to 2000 ଲୋକ, ତ ସେ ପାଣିର ସମସ୍ୟା ଥିଲା। ତ ସେମାନେ ଆଜି ପାଣି ପାଇକି ବହୁତ ଖୁସି, ସେମାନେ ଆମକୁ ମଧ୍ୟ ଧନ୍ୟବାଦ ଜଣାଇଲେ, ଯାହା ହଉ ଆପଣଙ୍କ ମାଧ୍ୟମରେ ଆମେ ଏତେ ବର୍ଷ ପାଇପ୍ ଲାଇନ୍ ବିଛା ହେଇଥିଲା କିନ୍ତୁ ଆମକୁ ପାଣି ସପ୍ଲାଏ ଦେଉନଥିଲେ ବୋଲି। ତ ମୁଁ ବି ମଧ୍ୟ ତାଙ୍କ ଖୁସିକି ଦେଖିକି ବହୁତ ଖୁସି। ମୁଁ ନୀତୁ ଚକିଆ, ଗାଁ ପଟେ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।